ପଣାର ନାଁ ଶୁଣିଲେ ମନ ଭିତରେ ପ୍ରଥମେ ଆସିଥାଏ ବେଲପଣା କଥା। ବେଲର ସ୍ୱାଦ ଅତ୍ୟନ୍ତ ନିଆରା। ବେଲପଣା ପେଟ ପାଇଁ ବହୁତ ଭଲ ହୋଇଥାଏ। ଖରାଦିନେ ଆମକୁ ରିଫ୍ରେଶ୍ ଓ ଏନର୍ଜେଟିକ୍ ରଖିବାର ସାହାଯ୍ୟ କରିଥାଏ। କିଛି ଲୋକଙ୍କୁ ବେଲ ପସନ୍ଦ ହୋଇନଥାଏ। ଆଜି ଆମେ ଏକ ଏମିତି ଶୈଳୀରେ ଏହି ପଣାକୁ ବନାଇବା, ଯାହାକି ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଆହାର ମିତକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆହାର ମିତକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଣା ରେସିପି। ପଣା ବନାଇବା ପାଇଁ ବେଲ ଭଲ ଭାବରେ ପାଚିଥିବା ଦରକାର। ଏହି ବେଲଟି ଗଛ ପାଚିଲା ବେଲ। ଦେଖନ୍ତୁ, ବେଲଟି ଗଛରୁ ପଡ଼ିକି କେମିତି ଫାଟି ଯାଇଛି। ହାତ ସାହାଯ୍ୟରେ ମଧ୍ୟ ତାର ଖୋଳ ଛାଡ଼ି ଯାଉଛି। ମୋତେ ଆଉ ଏଠି ଫଟାଇବାକୁ ପଡ଼ୁନି। ୟାକୁ ଏବେ ଆମେ ଚାମଚ ସାହାଯ୍ୟରେ କାଢ଼ିକି ରଖିବା। ସବୁ କାଢ଼ି ସାରିବା ପରେ ସେଥିରେ କିଛି ଥଣ୍ଡା ପାଣି ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ସେଥିପାଇଁ ମୁଁ ଆଗରୁ ହାତକୁ ଭଲ ଭାବରେ ଧୋଇ ନେଇଛି ଏବଂ ଭଲ ଭାବରେ ମଞ୍ଜିକୁ ବାହାର କରି ନେବା। ତାପରେ ତାକୁ ଛାଣିଦେବା। ଦେଖନ୍ତୁ, ସବୁ ଖଦଡ଼ା ଜିନିଷ ବାହାରି ଯାଇଛି। ଏବେ ଆଉ କିଛି ପାଣି ଦେଇଦେବା ଏଠାରେ। ତାପରେ ମୁଁ ଏଠାରେ କିଛି ଦହି ନେଇଯାଇଛି। ଦହିକୁ ଏକ ବାଉଲରେ ରଖିଦେବା ଓ ତାପରେ ଦୁଇଟି ପାଚିଲା କଦଳୀ ନେଇଯାଇଛି। କଦଳୀର ଚୋପାକୁ ଛଡ଼ାଇ ଦହିରେ ପକାଇଦେବା। ତାପରେ ଏକ ସ୍ମାସର ସାହାଯ୍ୟରେ ଏକ ସୁନ୍ଦର ପେଷ୍ଟ ବନାଇଦେବା। ତାପରେ ବେଲର ଜୁସ୍କୁ ଆମେ ଯେଉଁ ଜାଗାରେ ରଖିଥିଲେ, ସେଥିରେ ଏଇ ପେଷ୍ଟକୁ ଆଡ଼୍ କରିଦେବା। ଏଠାରେ ମୁଁ କିଛି କ୍ଷୀର ଛେନା ନେଇଛି, ଯାହାକୁ ମୁଁ ନିଜେ ଘରେ ବନେଇଥିଲି। ଏହି କ୍ଷୀର ଛେନାକୁ ଆମେ ଏଠାରେ ଆଡ଼୍ କରିଦେବା। କିଛି ବୁନ୍ଦି ଆଡ଼୍ କରିଦେବା। ବୁନ୍ଦି ଆଡ଼୍ କଲେ ପଣା ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆ କୋରା କିଛି ଆଡ଼୍ କରିଦେବା। ଛୋଟ ଛୋଟ ପିସ୍ କରି ରଖିଥିବା ଆପୁଲ ଆଡ଼୍ କରିଦେବା। ଗୋଟେ ଧଳା ରସଗୋଲା ନେଇଛି। ସେଇ ରସଗୋଲାକୁ ହାତରେ ଏମିତି ଭାଙ୍ଗି ଭାଙ୍ଗିକି ଆମେ ଏଠାରେ ଆଡ଼୍ କରିଦେବା ଏବଂ ତାପରେ 7ରୁ 8ଟି ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ଏଠାରେ ଆଡ଼୍ କରୁଛି। ଆମର ପଣାରେ ସବୁ ଜିନିଷ ପଡ଼ିଗଲା। ଲାଷ୍ଟକୁ ରହିଲା ବରଫର ଖଣ୍ଡ। ବରଫର ଖଣ୍ଡ ଏଠି 7ରୁ 8 ଖଣ୍ଡ ବରଫ ମୁଁ ଏଠାରେ ଆଡ଼୍ କରିଦେଇଛି। ବରଫ ଯେତେ ଆଡ଼୍ କରିବେ, ପଣା ସେତେ ସୁନ୍ଦର ଲାଗିବ ଓ ଥଣ୍ଡା ଲାଗିବ। ଆପଣ ଚାହିଁଲେ ଆହୁରି ଡାଳିମ୍ବ ଓ ଅଙ୍ଗୁର ମଧ୍ୟ ଏଠାରେ ଆଡ଼୍ କରିପାରିବେ। ତାପରେ ଏଠାରେ ଆମେ ଏଇ ପଣାକୁ ଭଲ ଭାବରେ ଗୋଳାଇ ଦେବା। ବେଲପଣା ଏଠାରେ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ୟାକୁ ସର୍ଭିଂ ଗ୍ଲାସକୁ ଢାଳିଦେବା। ଗ୍ଲାସରେ ବରଫର ଖଣ୍ଡକୁ ଫାଷ୍ଟ ଦେଇଦେବା। ବେଲର ପଣାକୁ ତାପରେ ଆମେ ଢାଳିବା। ନଡ଼ିଆ କୋରା, ବୁନ୍ଦି ଓ କାଲାଜାମୁନ ଦେଇକି ସଜେଇଦେବା, ଯାହାକି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ଟେଷ୍ଟି ଏବଂ ହେଲ୍ଦି ବେଲପଣା ରେଡ଼ି ହୋଇଗଲା। ଖରାଦିନରେ ପିଇଲେ ବହୁତ ଭଲ ଲାଗିଥାଏ। ତେବେ ଆପଣ ଏହି ପ୍ରୋସେସରେ ବେଲପଣା ଘରେ ବନାନ୍ତୁ ଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।